ନମସ୍କାର, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ପଣା ସଂକ୍ରାନ୍ତି। ମୁଁ ପ୍ରଥମେ ଆପଣଙ୍କୁ ଓଡ଼ିଆ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। ଚାଲନ୍ତୁ, ଏକ ପଣା ବନାଇବା ମୁଁ ଆପଣଙ୍କୁ ଶିଖାଇବି। ସେଥିପାଇଁ ମୁଁ ନେଇଛି ଛତୁଆ। ଏଇଟା ମୁଁ ଗହମଟା ଭାଜିକି ତିଆରି କରିଛି। ଆପଣ ଚାହିଁଲେ ବି ବୁଟ ଭାଜିକି ବି ଛତୁଆ କରିପାରିବେ। ଗୁଡ଼ ନେଇଛି, ଛେନା, ଦହି ଛେନାଟା ନେଇଛି। ଆପଣ ଚାହିଁଲେ କ୍ଷୀର ଛେନା ବି ନେଇପାରିବେ। କଦଳୀ, ଗୋଲମରିଚ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଓ ଦହି, ନଡ଼ିଆ କୋରା କିଛି ନେଇଛି। ଆସନ୍ତୁ, ପ୍ରଥମେ ଛତୁଆ ନେବା। ଲୁଣ ସ୍ୱାଦ ଅନୁସାରେ, ନଡ଼ିଆ କୋରା, ଦହି ଆପଣଙ୍କର ରୁଚି ଅନୁସାରେ ନେବେ। ଗୁଡ଼ ପକେଇବେ। ଚାହିଁଲେ ବି ଆପଣ ଏଠାରେ ଚିନି ମଧ୍ୟ ଦେଇପାରିବେ। କଦଳୀ ଗୋଟେ ପକାଇବେ, ଦହି ଛେନା। ଆସନ୍ତୁ, ଏସବୁ ଆମେ ପାଣିରେ ଗୋଳାଇବା। ଚାହିଁଲେ କ୍ଷୀରରେ ମଧ୍ୟ ଆପଣ ଗୋଳାଇ ପାରିବେ, କିନ୍ତୁ ମୁଁ ଏଠି ପାଣିଟା ନେଇଛି। ଦେଖନ୍ତୁ, ମୁଁ ଏଥର ପାଣି ପକାଇ ଛତୁଆଟା ଭଲ ଭାବରେ ଗୋଳେଇ ସାରିଲିଣି। ଶେଷରେ ଗୋଲମରିଚ ଗୁଣ୍ଡଟାକୁ ପକାଇବି। ଏଥର ଆମର ତିଆରି ହେଇଗଲା ଛତୁଆରେ ତିଆରି ପଣା। ଆପଣ ଏହାକୁ ଘରେ ବନାନ୍ତୁ ଆଉ କିପରି ଲାଗିଲା ମୋତେ ଲାଇକ୍ ଆଉ ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।